अभाव आगरे हार मानिला मार ममता। दुनिया कण जानिबा पूर्वरु निज छुआ को अन्य हातरे टेकी देले बापा मा। बरगड़ जिला सोहेला ब्लॉक रे एमिती एक अभावनीय घटना देखिबा को मिलिछे। तबे घटना संपर्क रे जानिबा परे शिशु सुरक्षा यूनिट शिशुटी को उद्धार करिबा स घटनार तदंत करुछि। अभाव आगरे फिका पड़िला मार ममता, फिका पड़िला गर्भ जंत्रणा, फिका पड़िला स्नेह संपर्क आउ भल पाइबा। मात्र 17 दिनर शिशुपुत्र को अन्य दंपतीर हाथरे टेकी देले बापा मा। सोहेला ब्लॉक खैरपाली गाँव में एभली एक अभावनीय घटना देखा मिलता बेले अभाव पाई अन्य दंपति को देइथिबा कहिछंती शिशुपुत्रटीर बापा और माँ। पुष्म पालम और बड़ कर्म बोले भल मनुष्य कर्म भी बोले नहीं पैसा चाहे ना कान ना भी हमें नहीं आने कहाँ करवार के आनु हमें सोच दान देला भी ताको दी नहीं थी भल कर रहे बाब मनुष्य बाब बोली करी और किचु नहीं आगे पैसा चाहे नहीं टेबे नहीं मत देख ले अंदा सांग डांग हिसाब में मुझे कोहा कोहे करे ताको कहली तपने भी मत कहले तुम्हार कत छुआ बोले मोर पाँच छटा छुआ हो बोली कहले कतेटा पिला कत टुकेल बोले मोर पाँचटा पिला गोटे टुकेल हो मुझे बोले ବେଲେ ମୋର ପାଖେ ପିଲା ନେନ ମୋତେ ପିଲାଟେ ଦେବକେ ମୁଇଁ ପୁଷ୍ମି ବୋଲିକରି କହିଲି ବେଲେ ମୁଇଁ ଘରକେ ଚାଲ ଦେମି ମୁଁ ବୋଇଲି ଓ ଘରୁ ତାହାକୁ ମୁଇଁ ସ୍ୱଚ୍ଛାରେ ମୋର ଦେଇଛେ ମୋତେ ଚାରିଟେ ନେଇଯିବେ ମୁଁ ପଇସା ପଇସି ନ ମାଗିବି ତାପରେ ବି ମୋତେ ନେଇଦେ। ବାପା ମା ଗରିବ, ପୂର୍ବରୁ ସେମାନଙ୍କର 5ଟି ସନ୍ତାନ ରହିଛି। ବର୍ତ୍ତମାନ 6-6ଟି ଛୁଆଙ୍କୁ ଖାଇବାକୁ ପିଇବାକୁ ଦେବା ସହ ସେମାନଙ୍କର ମେଡିକାଲ ଖର୍ଚ୍ଚ ବହନ କରିବା ସେମାନଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ତେଣୁ ସେମାନଙ୍କର ସ୍ୱଇଚ୍ଛାରେ ପିଲାଟିକୁ ଦାନ କରିଥିବା କହିଛନ୍ତି। ଶିଶୁଟିକୁ ଗ୍ରହଣ କରିଥିବା ବ୍ୟକ୍ତି ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଶିଶୁଟିକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ଆମେ ଚାହୁଁଛୁ କି ଆମେ ଛୁଆକେ ରଖ୍ବାର୍ ଲାଗି ଚାହୁଁଛୁ ଆଜ୍ଞା। ଏଇ 10-12 ଦିନ ହେଲାନ ଖଣ୍ଡେ ରଖିଲୁନ ବି ଆଉ ତାର ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ ସବୁ କରି କରାକରି ଭଲସେ ଆମେ ରଖିଥିଲୁ ସାର୍। ସାର୍ ଆମେ ତନେ ସେମାନେ ଦେମୁ ବୋଲେ ବୋଲେ ଆମେ ରଖ୍ମୁ ବୋଲୁ ସାର୍, ହେତ୍କି ଖାଲି ଆଉ କିଛି ନାହିଁ। ନାଇଁ ଆଜ୍ଞା ସାର୍, ପଇସା ସେ ବି ନାଇଁ କି ଆମେ ବି ନାଇଁ ଦେ ସାର୍। ତାର 5-6ଟା ସାର୍ ଛୁଆ ମୁଇଁ ରଖି ନା ପାରେ, ରଖ୍ବ ବୋଲେ ଦେମି ବୋଲେ ଯେ ହଁ ଠିକ୍ ଅଛି ମୁଇଁ ରଖ୍ମି ବୋଲି ସାର୍, ପଇସା ପତ୍ର ନାଇଁ ଦେ ସାର୍। ଆମର ପ୍ରଥମ ଦାୟିତ୍ୱ ଥିଲା ଆଜି ଇଲିଗାଲ ଭାବରେ ଯେହେତୁ ପିଲାଟି ରହିଛି ଗୋଟେ ପରିବାରରେ, ତେଣୁ ଆମେ ତାକୁ ରେସ୍କ୍ୟୁ କରିକି ପ୍ରଥମେ ଆଣିଲୁ ଛୁଆକୁ ନେଇକି। ଆମେ ଯେଉଁ ସ୍ପେଶାଲାଇଜ୍ଡ ଆଡପ୍ସନ୍ ଏଜେନ୍ସି ଅଛି ଆମେ ସେଥିରେ ନେଇକି ରଖିବୁ ହେଲା। ରହିଲା ପରେ ଆମେ 15 ଦିନ ଭିତରେ ଆମେ ତା'ର ଇନକ୍ୱାରି କରିବୁ ପ୍ରକୃତ ଘଟଣା କ'ଣ ଥିଲା, ତା'ପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଶିଶୁଟିର ବାପା ମାଆ ସ୍ୱଇଚ୍ଛାରେ ଶିଶୁ ଦେଇଥିବା କଥା କହୁଛନ୍ତି, ଶିଶୁଟିକୁ ଗ୍ରହଣ କରିଥିବା ବ୍ୟକ୍ତି ମଧ୍ୟ ସମାନ କଥା କହୁଛନ୍ତି। ତେବେ ଅଭାବ ପାଇଁ ଜଣେ ଶିଶୁ ଦାନ କରିବା ଏବଂ ଅନ୍ୟ ଜଣେ ଗ୍ରହଣ କରିବା କ'ଣ ଅପରାଧ, ଅନ୍ୟପଟେ ପ୍ରକୃତ ଘଟଣା କ'ଣ, ତାହା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତରେ ଜଣାପଡ଼ିବ। ବରଗଡ଼ରୁ କ୍ୟାମେରା ପର୍ସନ୍ ଜୟଙ୍କ ସହ ବ୍ୟୋମକେଶଙ୍କ ରିପୋର୍ଟ, ନ୍ୟୁଜ୍ 7।